ସଂସାର କରିଛନ୍ତି ମାନେ ପଥର ପଡ଼ିବ, ଆପଣଙ୍କୁ ସହିବାକୁ ମଧ୍ୟ ପଡ଼ିବ। ଏ ଦୁନିଆରେ ଏମିତି ଗୋଟିଏ ବି ପରିବାର ନାହିଁ ଯେଉଁ ପରିବାରରେ ମନମାଳିନ୍ୟ ନାହିଁ, ଯେଉଁ ପରିବାରରେ ବିଶୃଙ୍ଖଳା ନାହିଁ। ଯଦି ଆପଣ ଏସବୁ ଜାଣୁଛନ୍ତି, ତାହେଲେ ଆପଣଙ୍କ ଘରେ କିଛି ଛୋଟ ମୋଟ ବିଶୃଙ୍ଖଳା ହେଉଛି, କାହିଁକି ଆପଣ ଯାଇକି ବାହାର ଲୋକଙ୍କ ଆଗରେ ପରିପ୍ରକାଶ କରୁଛନ୍ତି? ଏହାଦ୍ୱାରା ଆପଣଙ୍କର ଦୁଇଟା କ୍ଷତି ହେଉଛି। ଏକରେ ଆପଣଙ୍କ ପରିବାରର ମାନ ସମ୍ମାନ ଯାଉଛି, ଦୁଇରେ ଆପଣଙ୍କ ପରିବାରର ଦୁର୍ବଳତା ବାହାର ଲୋକ ଜାଣି ଯାଉଛନ୍ତି। ସେ ପୁଅ ବୋହୂ ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, ଯିଏ ବି ଘରର କଥା ବାହାରେ ପରିପ୍ରକାଶ କରୁଛନ୍ତି, ପରିବାରର ହିଁ କ୍ଷତି ହେଉଛି। ଏ ଦୁନିଆରେ କେତେ ଜଣ ମଣିଷ ଅଛନ୍ତି ଯେଉଁମାନେ ଘର ଯୋଡ଼ିବାକୁ ପସନ୍ଦ କରନ୍ତି? ଆପଣ ତ ନିଜେ କହିବେ, କେହି ଜଣେ ବି ନାହାନ୍ତି। ତାହେଲେ ଆପଣ ଏସବୁ ଜାଣିଲା ପରେ ଘରର ଗୁମର କେମିତି ବାହାର ଲୋକଙ୍କ ଆଗରେ ପରିପ୍ରକାଶ କରୁଛନ୍ତି? ଅନେକ ଥର ଆପଣଙ୍କ ଘରେ ସମସ୍ୟା ସୃଷ୍ଟି ହେଇଥିବ, ଆପଣ ସମାଧାନ କରିଥିବେ। ଏଥର ସମସ୍ୟା ସୃଷ୍ଟି ହେଇଛି, ଆପଣ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ସମାଧାନର ରାସ୍ତା ଆପଣଙ୍କୁ ନିଶ୍ଚିତ ମିଳିଯିବ। ବାହାର ଲୋକଙ୍କୁ ପରିପ୍ରକାଶ କରନ୍ତୁ ନାହିଁ।